ଆପଣଙ୍କୁ ସ୍ୱାଗତ। ହଉ ପିଲାମାନେ ତମେ କ୍ୱେଶ୍ଚନ୍ ପଚାର ଓଡ଼ିଆ ତୋତେ ପଚାରୁଛି କହିବୁ ତୋ ବାପ ହେଲା ତାଙ୍କ ଭଉଣୀ ତୋ ଝିଅ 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 ବାସ୍ ଆଉ କ୍ୱେଶ୍ଚନ୍ ପଚାରୁଛି ତୋ ଝିଅଙ୍କ ମାନେ ତୋ ଆଗ ପେଜଟାକୁ ଝିଅଙ୍କ ଝିଅ ତା ପୁଅ କିଏ ହବ ଝିଅଙ୍କ ଝିଅ ପୁଅ ତୋ ଝିଅଙ୍କ ଝିଅ କିଏ ହବ ଭଉଣୀ ଭଉଣୀ ତା ପୁଅ କିଏ ହବ ତୋ ଡାକିବୁ ଭାଇ ମୁଁ ଦେଖା ଡାକିବୁ ଦେଖୁ ଭାଇ ତୋ ଏରିଆ ପେଜ ବା କିଏ ଡାକିବ ମଣ୍ଡେ କାହାକୁ ଡାକିବୁ ତୋତେ ମଣ୍ଡେ ଡାକିବୁ ତୋ କ୍ୱେଶ୍ଚନ୍ ଅଛି ତୋ পেশি ତାକୁ ସେ ଡାକିବୁ ତୋ পেশি ଝିଅ ତା ଝିଅ ତା ପୁଅ ଦିଦି ତା ପୁଅ ତୋତେ କିସ ଡାକିବୁ ଆନ୍ସର ପାଖାପାଖି ଠିକ୍ କରିବୁ କାହାକୁ କିଏ ଡାକିବ ସେଇଟା ଭାଇ ଡାକିବୁ ଖାଇବା ଦେଲେ ବୁଝିଲୁ ମାନେ ହଉଛି ତୋର ହଉଛି ବେଶୀ ଝିଅ ତୋର କିସ ଡାକିବୁ ତୋର କିସ ହଉଛି ଦିଦି ହବ ତୋ ଦିଦି ମାନେ ଧର ତୋ ଦିଦି ଝିଅ ତୋ ନିଜ ଦିଦି ତୋ ନିଜ ବାହା ହେଲା ତାପରେ ତା ଛୁଆଟେ କିସ ଡାକିବୁ ତା ପୁଅଟେ କିସ ଡାକିବୁ ମାମୁଁ ଡାକିବୁ ତୁ କ'ଣ ଡାକିବୁ ଦିଅ ମାମୁଁ ବୁଝିଲୁ ଏଇଟା ହଉଛି ଆନ୍ସର ମାଙ୍କ ଠିକ୍ ଅଛି ଭାଇ ତୋର କିସ ହବ ମାମୁଁ ବାସ୍ ଗୁଡ୍ ତମେ ତା ଚକଲେଟ୍ ଦିଅ ମାନଙ୍କର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ସେୟାର ସହ କମେଣ୍ଟ ଜରୁର କରିବେ ଠିକ୍ ଅଛି ବାଏ।